ଦରବାରରେ ଦୁଇ ଦିନ ଧରି ଚାଲିଥିବା ସୟଦ ଅବଦୁଲ ଶକୁର ଶାହ ଔରଫ ଫକୀର ବାବାଙ୍କ 38ତମ ଉର୍ସ ପର୍ବ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ଏହି ପର୍ବରେ ଭାରତବର୍ଷର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେତିକି ପରିମାଣରେ ଭିଡ଼ ଦେଖିବାକୁ ମିଳିନଥିଲା। ମସଜିଦ୍ ମଜାର କମିଟି ପକ୍ଷରୁ ଚଳିତ ବର୍ଷ ଖାଇବା ରହିବା ବ୍ୟବସ୍ଥା ଓ ଦୋକାନ ବଜାର ବନ୍ଦ କରାଯାଇଛି। ପ୍ରଥମ ଦିନରେ ସ୍ୱଳ୍ପ ଲୋକମାନଙ୍କ ମଧ୍ୟରେ ଏକ ଶୋଭାଯାତ୍ରାରେ ତରବା ସହର ପରିକ୍ରମା କରାଯାଇଥିଲା। ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ଫକୀର ବାବାଙ୍କ ଦର୍ଶନ କରି ଚାଦର ଓ ସିନି ଅର୍ପଣ କରିଥିଲେ। ଫକୀର ବାବାଙ୍କ ଆଗରେ ଦୁଆ କଲେ ତାହା ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କ ଆଶା ଓ ବିଶ୍ୱାସ ରହିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତରଭାର ଅନେକ ଅନୁଷ୍ଠାନ ଏହି ଉର୍ସ ପର୍ବରେ ସହଯୋଗ କରିଥାନ୍ତି। दरभा में आज बाबा का उर्स शरीफ मनाया गया। एज़ पर गवर्नमेंट के रूल के हिसाब से सोशल डिस्टेंसिंग लगा के जैसे हर साल होता रहा, इस साल थोड़ा भीड़ कम था कोरोना के चलते, और अल्लाह का करम है बहुत अच्छा जारीन आए थे। अपने डिस्टेंसिंग के हिसाब से सवेरे से आके दीदार करके निकल जा रहे थे। भीड़ कम हुई, भीड़ कम करने की वजह से आज थोड़ा सुस्ती लगा, लेकिन अल्लाह का करम है फिर भी बहुत अच्छा रहा। और बाबा का करम है और ये कोरोना दुनिया से चला जाए और सबको सुख समृद्धि पता करे। दोस्त रिश्तेदार सब अच्छे मज़े में रहें, भाई लोग सब मज़े में रहें, हमारी यही दुआ है। बाबा के दरबार में हमने यही दुआ किया, जहाँ भी कहीं भी कोई परेशान है परेशानियों से दूर रहे और तंदुरुस्त रहे। कोविड नियम को मानी और 38तम उर्स पर्व दरबा बाबा पालन करा जाइछि दुई दिन धरी। ଆଉ ବିଗତ ବର୍ଷ ଯେମିତି ଆମେ ବାବାଙ୍କର ମେହମାନମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରୁ, ଏ ବର୍ଷ କିନ୍ତୁ କରୋନା ମହାମାରୀ ପାଇଁ କୌଣସି ବ୍ୟବସ୍ଥା କରିନାହିଁ। ଆଉ ଯେତେ ଶ୍ରଦ୍ଧା ଯେତେ ବାବାଙ୍କର ଚାହିଁବା ମାନେ ଆସିଛନ୍ତି ସେମାନେ ଆମ ଖେଳ ପଡ଼ିଆରେ ରହି ବ୍ୟାରିକେଡ଼ ମାଧ୍ୟମରେ ଆମ ବାବା ହରିଙ୍କର ମଜାରକୁ ଆସି ସିମ୍ନି ଚାଦରର ଫାତିଆ କରି ପୁଣି ସେଇ ବ୍ୟାରିକେଡ଼ ମାଧ୍ୟମରେ ଫିଲ୍ପୁଡ଼ିଆକୁ ଯାଇ ସେଠି ତାଙ୍କ ନିଜ ନିଜ ଘରକୁ ଯାଇଛନ୍ତି। ଆଉ କୋଭିଡ଼ ନିୟମ ମାନି ଆମେ ଏ ବର୍ଷ କୌଣସି ଦୋକାନ ବଜାର କୌଣସି ମାଇକ୍ କୌଣସି ତକରିର କିଛି ବ୍ୟବସ୍ଥା କରିନାହିଁ। ଆଉ ଆମ ବାବାଙ୍କର ମେହମାନ ମଧ୍ୟ ବିଗତ ବର୍ଷ ବୋଲି ଏ ବର୍ଷ ବହୁତ କମ୍ ଆସିଛନ୍ତି। ଆଉ ଆମ ସମସ୍ତେ ସହଯୋଗରେ ଏହି ପର୍ବ ସମାପ୍ତି ହେଲା।